ରେଡ଼ି ହେଇଗଲୁ, ପୁଣି ବଡ଼ବାପାଙ୍କ ଘରକୁ ଯିବୁ ସନ୍ଧ୍ୟାବେଳେ, ଆଉ ସେଇପଟେ ରାତିରେ ଡିନର୍ ସାରି ଦେଇକି ଘରକୁ ହିଁ ପଳେଇବୁ। ଏମାନେ ଦୁଇ ଜଣ ହେଲେ ମୋ ପୁତୁରା। ଆଜିକି ଠିକ୍ 2 ବର୍ଷ ତଳେ ମୋ ବଡ଼ବାପାଙ୍କର ଡେଥ୍ ହେଇଥିଲା ଆଉ ହାର୍ଟ ଆଟାକ୍ରେ ସିଏ ଚାଲି ଯାଇଥିଲେ। ଏଜ୍ ତାଙ୍କର 62 ହେଇଥିଲା, ବେଶୀ ହେଇନଥିଲା, କିନ୍ତୁ ସେ ଆମକୁ ଛାଡ଼ିକି ହଠାତ୍ ହିଁ ଚାଲି ଯାଇଥିଲେ। ଆଉ ସମସ୍ତେ କିନ୍ତୁ ତାଙ୍କର ଏଇ ଦିନରେ ଏକତ୍ରିତ। ବଡ଼ବାପାଙ୍କୁ ବହୁତ ମିସ୍ କରୁଥିଲି, କାହିଁକିନା ବଡ଼ବାପାଙ୍କର ହଠାତ୍ ଏମିତି ଯିବାଟା ମୁଁ ତ କେବେ ବି ଏକ୍ସେପ୍ଟ ଆଜି ପର୍ଯ୍ୟନ୍ତ ମୁଁ କରିପାରିନି। ତ ଯାହା ବି ହଉ, ସମସ୍ତେ ତାକୁ ତ ଭୁଲିବାକୁ ପଡ଼ିବ, ଏ ତ ହେଲା ନିୟମ ଆମର। ଆଉ କ'ଣ, ସମସ୍ତେ ଏମିତି ସବୁ ମିଶିକି ହସ ଖୁସି ବି ହେଲୁ। ଆଉ ଯେହେତୁ ଆମେ ଝିଅ ଜ୍ୱାଇଁ, ଆମେ ଖାଇ ପିଇ ଦେଇକି ଆଉ ଫାଷ୍ଟ ହିଁ ପଳେଇ ଆସିଥିଲୁ, ତାପରେ ସମସ୍ତେ ଖାଇଥିଲେ। ଆଉ ଆଜି ରିଟର୍ଣ୍ଣ କରିବାର ଅଛି ଆମକୁ ଘରକୁ, ତେଣୁ ଆମେ ରିଟର୍ଣ୍ଣ କରିଗଲୁ। ତାର ଠିକ୍ 9 ଦିନ ପରେ ମୋ ଜେଜେମା ଚାଲି ଯାଇଥିଲା। ଏମିତି 2 ବର୍ଷ ତଳେ ହିଁ ଆମ ପରିବାର ପ୍ରତି ଗୋଟେ ବହୁତ ବଡ଼ ଦୁଃଖ ବିତି ଯାଇଥିଲା। ଆଉ ଚାଲନ୍ତୁ।